ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ୱେବ୍ସାଇଟ୍ ମୋବାଇଲ୍ ଆପ୍ର ଶୁଭାରମ୍ଭ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ସାତ ସୁଦ୍ଧା ଏହା ନେଇପାରେ ଲଘୁଚାପର ରୂପ କାଲିଠାରୁ ଗୋଟିଏ ଦିନ ବନ୍ଦ ରହିବ ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୋଲା ପୁଲ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ପୁଲରେ ଏବେ ଯାତାୟତ କରିବେ ଦୁଇଶହ ଲୋକ ଚେତିଲା ପ୍ରଶାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ୍ ମୋଡ଼ରେ ଧାମନଗର ଭୋଟରଙ୍କୁ ଉଦ୍ବୋଧନ ଦେଇ ବିଜେଡ଼ି ପ୍ରାର୍ଥୀ ଅବନ୍ତିଙ୍କ ପାଇଁ ଭୋଟ୍ ମାଗିଛନ୍ତି ଆଜିଠାରୁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ ସକାଳ ଛଅଟାରୁ ନଅଟା ମଧ୍ୟରେ ଗାଡ଼ି ପ୍ରବେଶ ଅନୁମତି ମୌରବୀରେ ଝୋଲା ପୋଲ ଭୁଷୁଡ଼ିବା ଘଟଣା ଚାରିଜଣଙ୍କୁ ଗିରଫ କଲା ପୋଲିସ ପାଞ୍ଚ ଅଟକ ଗୁଜୁରାଟ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ଭେଟିବେ ଗୁଜୁରାଟ ଚବିଶ ଘଣ୍ଟା ନ ଯାଉଣୁ ବଦଳିଲା ନିଷ୍ପତ୍ତି ଶସ୍ତା ହେବନି ପେଟ୍ରୋଲ ଡିଜେଲ୍ ଦାମ୍ ବଡ଼ ଆଶ୍ୱସ୍ତି ଆଜିଠୁ ଶହେ ପନ୍ଦର ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର୍ ଆଜିଠୁ ଆରମ୍ଭ ଡିଜିଟାଲ୍ ରୁପି କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ୍ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଗୁଜୁରାଟ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ପାକିସ୍ତାନୀ ବାଂଲାଦେଶ ଆଫଗାନିସ୍ତାନ ସଂଖ୍ୟାଲଘୁଙ୍କୁ ମିଳିବ ଭାରତର ନାଗରିକତା ଆର୍ ପି ଏଫ୍ ଏବଂ ଏଏସ୍ଆଇରେ ନଅ ହଜାର ପାଞ୍ଚଶହ ପଦବୀ ନିଯୁକ୍ତି ବିଜ୍ଞପ୍ତି ଉପରେ ସ୍ପଷ୍ଟୀକରଣ ଦେଲା ରେଳ ମନ୍ତ୍ରଣାଳୟ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଲା ନଅଶହ ଏକଟି ପଦବୀ ନଭେମ୍ବର ଦୁଇରୁ ଅନଲାଇନ୍ ଆବେଦନ ଆରମ୍ଭ ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ ଦିନକୁ ପ୍ରାଣ ହରାଉଛନ୍ତି ଛଅ ହଜାର ଲୋକ ବୟସ୍କ ହେଉଛନ୍ତି ଅଧିକ ପ୍ରଭାବିତ ରିପୋର୍ଟ ଜାମ୍ସେ ଜିଜି ଇରାନୀ ପଞ୍ଚାଅଶୀ ବର୍ଷରେ ଆଖିବୁଜିଲେ ଭାରତର ଇସ୍ପାତ ମଣିଷ ବିଶେଷଜ୍ଞଙ୍କ ଚେତାବନୀ ଷ୍ଟିରଏଡ଼୍ ଥିବା ସ୍କ୍ରିନ୍ କ୍ରିମ୍ ବ୍ୟବହାର କରୁଥିଲେ ସାବଧାନ ହାର୍ଦ୍ଦିକ୍ ଧାୱନ ନେବେ ନ୍ୟୁଜିଲାଣ୍ଡରେ ଭାରତର ଦଳର ନେତୃତ୍ୱ